ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ତୀର୍ଥ ମଠ ତଅଁରାର 31ତମ ମହନ୍ତ, ଗୌଡ଼ିଆ ବୈଷ୍ଣବ ଧର୍ମର ପ୍ରଚାରକ ଶ୍ରୀମଦ୍ ଜଗନ୍ନାଥ ଦାସ ଗୋସ୍ୱାମୀ ଜଗତସିଂହପୁରର ମଣ୍ଡାସାହିଠାରେ ଥିବା ନିଜ ବାସଭବନରେ ଆଜି ଅପରାହ୍ନ 4ଟା 15 ମିନିଟ୍ ସମୟରେ ମୃତ୍ୟୁବରଣ କରିଛନ୍ତି। 1964 ମସିହାରେ ଜଗତସିଂହପୁର ଜିଲ୍ଲାର ମଣ୍ଡାସାହିର ବୈଷ୍ଣବ ପରିବାରରେ ଜନ୍ମଗ୍ରହଣ କରିଥିଲେ ଜଗନ୍ନାଥ ଦାସ ଗୋସ୍ୱାମୀ। ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ସ୍ୱର୍ଗତ ଜଗନ୍ନାଥ ଦାସ ଗୋସ୍ୱାମୀ କିଛି ଦିନ ହେବ ମଧୁମେହ ସହିତ ମୂତ୍ରାଶୟ ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଦୀର୍ଘ 600 ବର୍ଷ ତଳର ଶ୍ରୀ ଶ୍ରୀ ପରଶୁରାମ କ୍ଷେତ୍ର ତୀର୍ଥ ମଠ ତୁଳଙ୍ଗ ତଅଁରାର ଗୁରୁ ମହନ୍ତ ମହାରାଜ ଭରତ ଚରଣ ଦାସଙ୍କ ତିରୋଧାନ ପରେ ସ୍ୱର୍ଗତ ଜଗନ୍ନାଥ ଦାସ ଗୋସ୍ୱାମୀ 2003 ମସିହା ପବିତ୍ର ଅଁଳା ନବମୀ ଦିନ ପରଶୁରାମ କ୍ଷେତ୍ର ତୀର୍ଥ ମଠର ଦାୟିତ୍ୱ ଗ୍ରହଣ କରିଥିଲେ। ସେହି ଦିନଠାରୁ ଦୀର୍ଘ 19 ବର୍ଷ ଧରି ତୀର୍ଥ ମଠରେ ସ୍ୱର୍ଗତ ଜଗନ୍ନାଥ ଦାସ ଗୋସ୍ୱାମୀ କାର୍ଯ୍ୟ କରି ଆସୁଥିଲେ। ମଠକୁ ସୁନ୍ଦର କରି ଗଢ଼ି ତୋଳିବା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ଅନେକ ଲୋକଙ୍କର ପ୍ରିୟ ଭାଜନ ହୋଇପାରିଥିଲେ। ସେ ଜାତକ ସାଧକ, ଘର ଭାଗ ଗଣନା କରିବା ସହିତ ଭବିଷ୍ୟତ ପ୍ରଚାର ମଧ୍ୟ କରୁଥିଲେ। ସ୍ୱର୍ଗତ ଜଗନ୍ନାଥ ଦାସ ଗୋସ୍ୱାମୀ ସଂସ୍କୃତରେ ଏମ୍ଏ କରିବା ସହିତ ଜଣେ ଭଲ ଛାତ୍ର ଥିଲେ। ଏହା ବ୍ୟତୀତ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମଠ ମନ୍ଦିର ସମ୍ମିଳନୀ ଯୋଗଦେବା ସହିତ କିଛି ମଠର ସଭାପତି ରହି ମଧ୍ୟ କାର୍ଯ୍ୟ କରିଆସୁଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ତୁଳଙ୍ଗ ପଞ୍ଚାୟତ ସମେତ ଅନେକ ଦୂର ଦୂରାନ୍ତରୁ ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କ ସହିତ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ସ୍ୱର୍ଗତ ଜଗନ୍ନାଥ ଦାସ ଗୋସ୍ୱାମୀଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମହନ୍ତ ମନୋଜ କୁମାର ଦାସ, ତିଉଡ଼ି ମଠ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସେ ଆମର ତୁଳଙ୍ଗ ତୀର୍ଥମଠର ମଠାଧୀଶ ମହନ୍ତ ଜଗନ୍ନାଥ ଦାସ ସେ ଥିଲେ। ମୁଁ ତାଙ୍କର କଣ୍ଠି ଶିରିବା ବେଳେ 2003 ମସିହାରେ ମଧ୍ୟ ମୁଁ ଥିଲି। ତାଙ୍କୁ କଣ୍ଠି ଶିରିବା ଦେଇଥିଲୁ। ସେ ଗତକାଲି ଦିନ 4ଟା 15ରେ ବ୍ରଜପ୍ରାପ୍ତି ହେଇଗଲେ। ତେଣୁ ତାଙ୍କର କର୍ମକୁ ତାଙ୍କୁ ଏଇଠି ତାଙ୍କୁ ଅଣାଗଲା। ଏଇଠି ତାଙ୍କର ବିଧି ମୁତାବକ ସ୍ନାନ, ତିଲକ ମାଳା, ତିଲକ ସବୁ ପିନ୍ଧା ହୋଇ, ଫୁଲମାଳ ସବୁ ଦିଆ ହେଇ ପୂଜା ଅର୍ଚ୍ଚନା ହେଲା। ପୂଜା ଅର୍ଚ୍ଚନା ପରେ ଗ୍ରାମ ଭ୍ରମଣ କରାଗଲା। କୀର୍ତ୍ତନ ବାଜା ତା ସହିତ ସବୁ ଗଲା। ତେଣୁ ତାଙ୍କୁ ବିଧି ମୁତାବକ ତାଙ୍କୁ ନେଇକରି ସଂସ୍କାର କଲୁ। ସଂସ୍କାର ଆଜି ତାଙ୍କର ଅସ୍ଥି ଆସିବ। ରାଇ ଶୀତଳା ହେଇକି ଅସ୍ଥି ଆସିବ। ସେ ଅସ୍ଥି ଆସିଲା ପରେ ଏବେ ତାଙ୍କର ଗୋଟେ କାଦୁଆ ପଙ୍କୁଆଣି ଆମର ହୁଏ, ସେଇଟା ହେବ। ବୈଷ୍ଣବ ସାଧୁ, ଇଏ ବ୍ରାହ୍ମଣ ଏସବୁ ଆସିବେ, ପଙ୍ଗତ କରିବେ। ତାଙ୍କୁ ସବୁ ଦକ୍ଷିଣା ଦିଆଯିବ। ବିଧି ମୁତାବକ ତାଙ୍କ କାର୍ଯ୍ୟ ଚାଲିବ ଆଉ। ଦୀପ୍ତି ରଞ୍ଜନ ମୁଦୁଲି। ବାବା ମୋତେ ରାହାମା ମଠରେ ଦେଖାହେଲେ। ତେଣୁ କହିଲେ କ'ଣ ଯେ ମୋ ଦେହ ଏମିତି ଅସୁସ୍ଥ ହେଲାଣି, ତେଣୁ ମୋର ଗୋଟେ ଚେଲା ଦରକାର। ତେଣୁ ଯେଉଁ ତୁମେ ଯିବ, ଯାଇକିରି ରୁହ, ତାପରେ ଯେଉଁ ଇଏ କରିବ, ତୁମେ ଯେଉଁ ରହିଲା ପରେ ଯେଉଁ ଆସ୍ତେ ଆସ୍ତେ ସବୁ ଜାଣିଲା ପରେ ମୁଁ ଚେଲା କରିବି। ଆଉ ତେଣୁ ଯେଉଁ ତାପରେ ଅସୁସ୍ଥ ହେଇଗଲେ, ତାପରେ ମଝିରେ ମଝିରେ ମୁଁ ଆସେ। ଅସୁସ୍ଥ ଯେତେବେଳେ ହେଇଗଲେ, ମୋତେ କହିଲେ ଯେ ଆଉ ତୁ ଟିକେ ଆସିକି ରହ। ତେଣୁ ମୁଁ ଆସିକି ରୁହେ। ଆଉ ରହିଲା ପରେ ତାଙ୍କର ସବୁ ସେବା ସୁସ୍ଥ କରେ। ଆଉ ସିଏ ହେଉଛି ବହୁତ ଭଲ ମହାରାଜ। ତେଣୁ ଯେଉଁ ଆଉ ମୁଁ କ'ଣ କହିବି? ଆଉ ଗୋଟେ ବର୍ଷ, ଗୋଟେ ବର୍ଷ ବିତେଇଛି। ତେଣୁ ମୋତେ ଆସେ, 10 ଦିନ 15 ଦିନ ରୁହେ ଏବଂ ଯାଏ, ମୋ ଯେଉଁ ଘରକୁ ଯାଏ। ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।